ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଟିଭି। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବର୍ଷା ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତାହା ସହ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ରହିଛି। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ 3 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିର ପରବର୍ତ୍ତୀ ଖବର, ଜୁଲାଇ ମାସ 1 ତାରିଖରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ପକେଟ ଉପରେ ପଡ଼ିବ। ଇ-ୱାଲେଟ୍ ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ଆଦି ଯାଏଁ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବ। ଏହାଛଡ଼ା ରନ୍ଧନ ଗ୍ୟାସର ଦର ବଦଳିବା ସହ ସିମ୍ କାର୍ଡ ସହ ଜଡ଼ିତ ନିୟମକୁ ନୂଆ ନିୟମ ଲାଗୁ ହେବ। ଆଜିର ପରବର୍ତ୍ତୀ ଖବର, ମନ୍ କି ବାତ୍‌ରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା ସପ୍ତାହରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଦେଶବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଜେପି ସମ୍ବର୍ଦ୍ଧନା ଉତ୍ସବରେ ରେଳମନ୍ତ୍ରୀଙ୍କ ବଡ଼ ବୟାନ। ଆଗାମୀ ଦିନରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ରେଳ ପ୍ରକଳ୍ପ ଏବଂ ସେହି ପ୍ରକଳ୍ପଗୁଡ଼ିକ 5 ବର୍ଷରେ ମଧ୍ୟରେ ପ୍ରକଳ୍ପ କାମ ହେବ। ଶ୍ରୀଲଙ୍କା ଠାରୁ ଓଡ଼ିଶାରେ ରେଳ ନେଟୱାର୍କ ଖୁବ୍ ଅଧିକ ରହିଛି। 2024-25 ବର୍ଷରେ ରାଜ୍ୟକୁ 10,536 କୋଟି ଟଙ୍କା ମିଳିଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଯାଇଥାଏ, ଦୋଷୀଙ୍କୁ ଦଣ୍ଡବିଧାନ କରାଯିବ ବୋଲି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ବିଜେପି ସମ୍ବର୍ଦ୍ଧନା ସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାତାଳରେ ଥିଲେ ବି ଦୋଷୀଙ୍କୁ ଖୋଜି ବାହାର କରି ଦଣ୍ଡବିଧାନ କରାଯିବ। ସେହିପରି ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ରାଜ୍ୟରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଇରାନରେ ଶୁକ୍ରବାର ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ମାତ୍ର 40% ମତଦାନ ହୋଇଛି, ଯାହାକି 1969 ବିପ୍ଳବ ପରେ ସବୁଠୁ କମ୍। ଦେଶରେ 6 କୋଟିରୁ ଅଧିକ ପଞ୍ଜୀକୃତ ଭୋଟର ଅଛନ୍ତି। ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ବହୁମତ ମିଳିପାରି ନାହିଁ। ବହୁମତ ପାଇଁ କୌଣସି ପ୍ରାର୍ଥୀଙ୍କୁ 50% ଭୋଟ ମିଳିବା ଦରକାର, କିନ୍ତୁ ନିର୍ବାଚନ ଲଢ଼ୁଥିବା ଚାରି ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ 50% ଭୋଟ ଅଧିକ ମିଳିନାହିଁ। ତେଣୁ ଆସନ୍ତା ଜୁଲାଇ 5 ତାରିଖରେ ଶୁକ୍ରବାରରେ ପୁଣି ଥରେ ନିର୍ବାଚନ ହେବ। ଆଜିର ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ ବିଜୟ ପରେ ଟି-20 ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଅବସର ନେଇ ଜାଡେଜା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ଆହୁଜା। ଲୋକସେବା ଭବନରେ ପୂର୍ବତନ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। 1990 ବ୍ୟାଚ୍ ଆଇଏଏସ୍ ଅଧିକାରୀ ହେଉଛନ୍ତି ମନୋଜ ଆହୁଜା। 2017 ମସିହାରେ ଡେପୁଟେସନରେ କେନ୍ଦ୍ରକୁ ଯାଇଥିଲେ। ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଓଡ଼ିଶା ଫେରିବା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରାଳୟ ସଚିବ ଭାବେ ମନୋଜ ଆହୁଜା କାର୍ଯ୍ୟ କରୁଥିଲେ। ମନୋଜ ଆହୁଜା ଆସନ୍ତା ଡିସେମ୍ବର ମାସରେ ଅବସର ନେବେ ବୋଲି ଘୋଷଣା କରିଛନ୍ତି। ଆଜିର ପ୍ରମୁଖ ଖବର, ମହାରାଷ୍ଟ୍ରର ମୁଖ୍ୟ ଶାସନ ସଚିବ ଭାବେ ଆଇଏଏସ୍ ସୁଜାତା ସୌନିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ରାଜ୍ୟରେ ଏହି ପଦବୀରେ ଅବସ୍ଥାପିତା ପ୍ରଥମ ମହିଳା ଅଧିକାରୀ ହୋଇଛନ୍ତି। ରାଜ୍ୟର ଏକନାଥ ସିନ୍ଦେ ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି। ସୁଜାତା ସୌନିକ 1987 ବ୍ୟାଚର ଆଇଏଏସ୍ ଅଧିକାରୀ। ତାଙ୍କ ସ୍ୱାମୀ ମନୋଜ ସୌନିକ ମଧ୍ୟ ମୁଖ୍ୟ ଶାସନ ସଚିବ ରହିଥିଲେ। ସୁଜାତା ସ୍ୱାଇଁଙ୍କ ଏହା ପୂର୍ବରୁ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇଥିଲେ। ଯାହାପରେ ଏବେ ତାଙ୍କୁ ମୁଖ୍ୟ ଶାସନ ସଚିବ ପଦବୀର ସୁଯୋଗ ମିଳିଛି। ଆଜିର ପରବର୍ତ୍ତୀ ଖବର କେଦାରନାଥରୁ ଏକ ଭୟାବହ ଫଟୋ ସାମ୍ନାକୁ ଆସିଛି। ଏଠାରେ ଗାନ୍ଧୀ ସରୋବରରେ ହୋଇଛି ହିମ ଭୂସ୍ଖଳନ। ଏବଂ ବରଫର ପାହାଡ଼ରୁ ଦେଖୁ ଦେଖୁ ବରଫ ସବୁ ତଳୁ ଖସୁଛି। ଏହି ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏବେ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ କୌଣସି ପ୍ରକାରର ଜୀବନହାନି ହେବାର ଖବର ଆସିନାହିଁ। ଘଟଣାଟି ରବିବାରର। ଯେବେବେ ଏହି ଘଟଣା ଘଟିଥିଲା ତ କେଦାରନାଥ ମନ୍ଦିର ପାଖରେ କେହି ରେକର୍ଡ କରି ନେଇଥିଲେ। ଯେଉଁଠି ବରଫାଚ୍ଛନ୍ନ ପାହାଡ଼ ହଠାତ ଖସି ପଡ଼ିବାର ସ୍ପଷ୍ଟ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର ନିଟ୍-ୟୁଜି ପେପର ଲିକକୁ ନେଇ ବିବାଦ ବୃଦ୍ଧି ମଧ୍ୟରେ ସରକାରଙ୍କ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ନିଟ୍ ପେପର ଲିକ୍ ସିବିଆଇର ବଡ଼ ଆକ୍ସନ, ଅନ୍ୟ ରାଜ୍ୟରେ ଥିବା ଗଡ଼ବଡ଼ ମାମଲାକୁ ବି ନେଲା ହାତକୁ ରିପୋର୍ଟ ମୁତାବକ, ଆସନ୍ତା ବର୍ଷରୁ ନିଟ୍-ୟୁଜି ପରୀକ୍ଷା ଅନଲାଇନ ମୋଡ କରାଯିବା ଉପରେ ବିଚାର ଚାଲିଛି। କହିରଖୁଛୁ କି, ଏବେ ସୁଦ୍ଧା ନିଟ୍ ପରୀକ୍ଷା ପେନ୍ ଆଣ୍ଡ ପେପରରେ ହୋଇଆସୁଛି। ଯେଉଁଥିରେ ଏମସିକ୍ୟୁ ଟାଇପ୍ ପ୍ରଶ୍ନ ପଚରାଯାଏ। ଯଦି ଆଗାମୀ ଦିନରେ ନିଟ୍-ୟୁଜି ପାଇଁ ମଧ୍ୟ ଆଇଆଇଟି ଜେଇଇ ମେନ୍ ବା ଜେଇଇ ଆଡଭାନ୍ସ ଭଳି କମ୍ପ୍ୟୁଟର ଆଧାରିତ ପରୀକ୍ଷାକୁ ଆପଣାଯାଇପାରେ। ଖବର 24 ଘଣ୍ଟା ଭିତରେ ୟୁକ୍ରେନ ଆକ୍ରମଣର ପ୍ରତିଶୋଧ ନେଲା ଋଷ। ଦକ୍ଷିଣ ୟୁକ୍ରେନର ଏକ ସହର ଉପରେ ଋଷ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ଘଟିଛି। ଋଷ କ୍ଷେପଣାସ୍ତ୍ର ମାଧ୍ୟମରେ ଏହି ଆକ୍ରମଣ କରିଥିଲା। ୟୁକ୍ରେନ ଅଧିକାରୀଙ୍କ କହିବା ଅନୁସାରେ, ଏହି ଆକ୍ରମଣରେ ଶିଶୁ ସମେତ 7 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏହି ଆକ୍ରମଣରେ 36 ଜଣ ଆହତ ହୋଇଛନ୍ତି ଏବଂ ରବିବାରକୁ ଶୋକ ଦିବସ ଭାବେ ଘୋଷଣା କରାଯାଇଛି। Bureau report, Odia news TV. ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।